ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଭଲ ଥିବେ ମୁଁ ଜାଣିଛି। ଆଉ ମୁଁ କେବେ ଏମିତି ଭିଡ଼ିଓ କରିକି ପୋଷ୍ଟ କରିବାର ଇଚ୍ଛା ନାହିଁ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ। ଏବେ ଟିକେ ସିଷ୍ଟମ୍କୁ ଦେଖିଲା ବେଳକୁ ମାନେ ଯେଉଁ ଭଳିଆ ସିଷ୍ଟମ୍ ସରକାର କଲାଣି, କିନ୍ତୁ ମୁଁ ବାଧ୍ୟ ହେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି। ମୁଁ ବିଷୟଟା କହୁଛି ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତା, ଯେଉଁଟା ମାନେ ଆମର ବୃଦ୍ଧ ଲୋକ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା ଆକ୍ଚୁଆଲି ସେମାନେ କ'ଣ ଆଗରୁ ମୁଁ ଜାଣିଛି, ମୁଁ ଦେଖିଛି ବି, ମାନେ ପଞ୍ଚାୟତରେ ଆମର ହାତକୁ ହାତ ଦେଇ ଦେଉଥିଲେ, ଯାହାର 500 ହଉ କିମ୍ବା ଯିଏ 700 ପାଉଥିଲା କିମ୍ବା ଯିଏ 800 ପାଉଥିଲା। ଏବେ କ'ଣ ସିଷ୍ଟମ୍ ହେଲାଣି, ଏବେ ସବୁ ଆକାଉଣ୍ଟକୁ ଯାଉଛି ହାରି। ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ ବୃଦ୍ଧ ଲୋକ ସେ ନିହାତି ବ୍ୟାଙ୍କକୁ ଯିବ, ସେ ତ ପଢ଼ା ଲେଖା ପ୍ରାୟ ଜାଣିନାହାନ୍ତି। ଯଦି ବି ଯିଏ ଜାଣିଛି, ସେ ଲେଖିଲା ବେଳକୁ ତା ହାତ ଥରୁଥିବ। ଏଜେଡ୍ ଲୋକ ନା, 60 ଏଜ୍ ପରେ ହେଲାଣି। ରୁରାଲ୍ ଏରିଆରେ ଆପଣମାନେ ଜାଣିଥିବେ ପ୍ରତି ଗାଁରେ ବ୍ୟାଙ୍କ ନାହିଁ। ଯଦି ବି ବ୍ୟାଙ୍କ ଅଛି, ମନେକର ଗୋଟେ ବ୍ୟାଙ୍କ ଅଛି ଗୋଟେ ଗାଁରେ, ଆଉ ଯାଇକି 2-3 କିଲୋମିଟର ଆଉ ଗୋଟେ ବ୍ୟାଙ୍କ, କିମ୍ବା 4-5 କିଲୋମିଟର ହେଇଥିବ ଏମିତି। ତ ଗୋଟେ ବୃଦ୍ଧ ଲୋକଟେ, ଆପଣମାନେ ନିଜେ କୁହନ୍ତୁ, ଗୋଟେ ବୃଦ୍ଧ ଲୋକଟେ 60 ଏଜ୍ କିମ୍ବା 70 ଏଜ୍ ସେମାନେ ଯାଇପାରିବେ କି? କମେଣ୍ଟରେ ମୋତେ କହିବେ। ସେମାନେ ଯାଇପାରିବେ ନାହିଁ କଦାପି। ଯଦି ବି ଯିଏ ଯାଉଛି, ଯିଏ ଯିବ, ସେ ଅତି କଷ୍ଟରେ ଯିବ। ମାନେ ଏଇଟା ବଡ଼ ଦୁଃଖଦାୟକ କଥା। ଅତି କଷ୍ଟରେ ଯିବ। ଆଉ ଗୋଟେ ବର୍ତ୍ତମାନ ସିଷ୍ଟମ୍ ହେଲାଣି ଜନସେବା କେନ୍ଦ୍ର। ଲୋକମାନଙ୍କ ଆଧାରରେ ପଇସା ଉଠାଇ ପାରିବେ। ଠିକ୍ ଅଛି, ପ୍ରତି ଗାଁରେ ଆଧାର ଥିବ, ମାନେ ଜନସେବା କେନ୍ଦ୍ର ଥିବ, ସେଠି ପରେ ପଇସା ଉଠାଇବେ। ଯଦି କିଛି ଲୋକଙ୍କର ଆଧାର ଲିଙ୍କ ନଥିବ, ସେମାନେ କ'ଣ କରିବେ? ତାପରେ ଏବେ ଏଜେଡ୍ ମାନଙ୍କର ଟିପ, ମାନେ ଆମର ଏଇଟା ଠିକ୍ରେ ଆସୁନଥିବ। ଟିପ ଜମାରୁ ତାଙ୍କର ଯେଉଁ ଚର୍ମ ଅଛି, ଆମର ଏଇ ଉପର ପରସ୍ତ ପୁରା ମାନେ ନଥିବ, ଟିପ ଦେଲେ ଆସୁନଥିବ ପଇସା। ପ୍ରାୟ 100%, ମାନେ 100ରୁ ମୁଁ ମାନୁଛି ଯେ 40% ହଉ ସେ ଆଧାରରେ ଉଠାଇଦେବେ। ଆଉ 60% କ'ଣ କରିବେ? ସେ କମ୍ପଲସରି ଯିବେ ବ୍ୟାଙ୍କ। ଯଦି ଗାଁରେ ବ୍ୟାଙ୍କ ଅଛି, ଠିକ୍ ଅଛି, ଯାଇକି ପଇସା ଉଠାଇବେ। ଯଦି ଗାଁରେ ବ୍ୟାଙ୍କ ନାହିଁ, ସେ ନିହାତି 2-3 କିଲୋମିଟର ଯିବେ। ଯଦି ଜଣେ 500 ପାଇବ କିମ୍ବା ଆଉ ଟିକେ ଏଜେଡ୍ ହେଇଥିଲେ 700 ପାଇବ, ସେ ଗୋଟେ ବ୍ୟାଙ୍କକୁ ଯିବ। ତାଙ୍କ ଘରେ ରିଲେଟିଭ୍ ନେଇକି ଯିବ। ଏଇ ମାସରେ ନେଇକି ଗଲା, ନେକ୍ସଟ ମାସରେ ବି ନେଇକି ଗଲେ, ଯାହାର ରିଲେଟିଭ୍ ନାହାନ୍ତି କ'ଣ କରିବେ? ଆପଣମାନେ କୁହନ୍ତୁ, ଯାହାର ରିଲେଟିଭ୍ ନାହାନ୍ତି। ମୁଁ ନିଜେ ଦେଖିଛି, ଆମ ଭିଲେଜ୍ କଥା କହୁଛି। ରିଲେଟିଭ୍ ତାଙ୍କର କେହି ନାହାନ୍ତି, ସେ ଭତ୍ତା ପାଉଥିଲା 700 ଟଙ୍କା। ମାନେ ଦୁଃଖ ଲାଗୁଛି। ସେ ବର୍ତ୍ତମାନ ପଇସା ପାଇଁ ସେ ଯିବ 2 କିଲୋମିଟର 3 କିଲୋମିଟର। ସେ ଗୋଟେ ଅଟୋ ଭଡ଼ାଟେ ଗଲା ବ୍ୟାଙ୍କକୁ। ଅଟୋ ଭଡ଼ା ନିହାତି 3 କିଲୋମିଟର, ମାନେ 50ରୁ 70, କମ୍ପଲସରି 50ରୁ 70। ସେ ଗଲା, ସେଠି ପଇସା ଉଠାଇଲା। ସେ 700 ଯଦି ପାଉଥିବ, ସେ ଆଉ କେତେ ପାଇଲା ପଇସା? 630। ଯଦି ଅଟୋବାଲା 70 ଟଙ୍କା ନେଲା, ବର୍ତ୍ତମାନ ତ ଅଟୋ ତେଲ ରେଟ୍ ଆପଣ ଜାଣିଥିବେ, 100 ଟଙ୍କା ବି କହିଦେଉଛନ୍ତି। ମାନେ କିଛି ଅଟୋବାଲା କହୁଛନ୍ତି 100 ଟଙ୍କା। ଠିକ୍ ଅଛି, ଯାହାର କେହି ନାହାନ୍ତି, ମୁଁ ଏଇଟା ଉଦାହରଣ ଦେଲି। ସପୋଜ୍ ଯାହାର ଅଛନ୍ତି, ଜଣେ ବୃଦ୍ଧ ଲୋକକୁ ନେବାକୁ ପ୍ରତି ମାସରେ ଗୋଟେ ବାଇକ୍ ଧରିକି ତାକୁ ନେଇକି ଯିବେ। ବାଇକ୍ଟା ନେଇକି ଯିବେ, ତାକୁ ଧରିକି
ଏଇ ମାସରେ ଠିକ୍ ଅଛି ବୃଦ୍ଧ ଲୋକ ମୁଁ ତାକୁ ସାହାଯ୍ୟ କଲି। ନେକ୍ସଟ ମନ୍ଥ ନେଲି, ତାଙ୍କ ଘରେ କ'ଣ ସଦାବେଳେ ମାନେ ଅଛନ୍ତି କି ଆଭେଲେବୁଲ୍ ଥିବେ କି? ନାଇଁ ଏଇ ମାସରେ ପଇସା ଉଠାଇବାକୁ ଯିବେ କି ଆର ମାସରେ ପଇସା ଉଠାଇବାକୁ ଯିବେ। ଯଦି ବି ଆଭେଲେବୁଲ୍ ନଥିବେ, ସମସ୍ତେ ବି କର୍ମମୟ ଜୀବନଯାପନ କରୁଥିବେ, ଯାଇକି କିଏ କେଉଁଠି କାମ କରୁଥିବେ, କେମିତି ମାନେ ସେ କେମିତି ପଇସାଟା ପାଇଁ ଯିବ? ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟେ ବୃଦ୍ଧ ଲୋକକୁ ସରପଞ୍ଚ ମାନେ ପଞ୍ଚାୟତଠେ ଦେଉଥିଲେ, ବର୍ତ୍ତମାନ ଗାଁକୁ ବି ଆସୁଥିଲା। ଗାଁକୁ ବି ଆମ ଗାଁ କୋଠ ଘରକୁ ଆସିବ, ପଇସା ବି ଦେଉଥିଲେ। ବର୍ତ୍ତମାନ ଯେଉଁ ଆକାଉଣ୍ଟକୁ ଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଜେଡ୍ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ପୁଣି କାହା ଟିପ ଆସୁନଥିବ, ମାନେ ଆପଣ ଦେଖିବେ ବ୍ୟାଙ୍କକୁ ଯିବେ, ଯଦି ଗୋଟେ ସିଗ୍ନେଚର ବି ମିସ୍ମ୍ୟାଚ୍ ହେଲା, ସେ ବି କହିବେ ହେବନି। ପଇସା କେମିତି ଦେବେ ସେମାନେ? ସିଗ୍ନେଚର ମିସ୍ମ୍ୟାଚ୍ କିମ୍ବା ଟିପ ତ ଦେଇଦେଲେ ଚଳିବ, ପୁଣି ଟିପ ଦେଲେ ଗୋଟେ ଆହୁରି ରହୁଛି, ସେଇଟା ଖୋଜିବାକୁ ପଡ଼ିବ। ହେଇ ବ୍ୟାଙ୍କର ମାନେ ହେଇ ବ୍ୟାଙ୍କରେ କିଏ ଖାତା ଖୋଲିଥିବ, ସିଏ ହେଟେ ସାକ୍ଷୀ ରହିବ, ସେଇଟା ବି ପାଖରେ ଖୋଜିବାକୁ ପଡ଼ିବ। ଜଣେ ପଇସା 500 ଟଙ୍କା ମାନେ ଉଠେଇବାକୁ ଯିବ, ସେ ଯଦି ଟିପ ଦେଉଥିବ, ଜଣେ ସାକ୍ଷୀ ରହିବ। ପୁଣି ଯିଏ ସାକ୍ଷୀ ରହିବ ସିଏ ଆକାଉଣ୍ଟ ମାନେ ସେଇ ବ୍ୟାଙ୍କରେ ଖାତା ଖୋଲିଥିବା ଦରକାର। ସେ ସିଗ୍ନେଚର ଦେବ ପ୍ଲସ୍ ତା ଆକାଉଣ୍ଟ ନମ୍ବରଟା ସେଠି ଲେଖିବ। ସପୋଜ ଇଏ ଜଣେ ବୃଦ୍ଧ ଲୋକ ଗଲା, ସେତେବେଳକୁ ବ୍ୟାଙ୍କରେ କେହି ଆଉ କୌଣସି କଷ୍ଟମର ତାଙ୍କର ଆସିନଥିବେ ପଇସା ଉଠାଇବାକୁ। ସେ କ'ଣ କରିବ? ସେ ନିହାତି ବସିବ, ଆଉ କିଛି କରିପାରିବନି, ମାନେ ପଇସା ବି ଉଠାଇ ପାରିବନି। ସେ ବସିବ, କିଏ ଜଣେ ଆସିଲେ ମୋର ସାକ୍ଷୀ ହେବ, ମୁଁ ଯାଇକି ଉଠାଇବି। ଆଚ୍ଛା, ଆପଣ ଜାଣିଥିବେ ସେ ଯଦି ଅଟୋ ଭଡ଼ା କରିକି ଆସିଥିବ, ଯଦି ଘଣ୍ଟାଟେ ରହିବ ଅଟୋବାଲା, ଏକ୍ସଟ୍ରା ଚାର୍ଜ ନେବ ନା ନାହିଁ? ବହୁତ ଦୁଃଖଦାୟକ। ମାନେ ଗୋଟେ ଏଜେଡ୍ ଲୋକ, ତାକୁ ପେନସନ୍ ମିଳୁଛି ସତ, କିନ୍ତୁ ମାନେ ସେ ପଇସା ତାର ହେଇଥିରେ ଖର୍ଚ୍ଚ ହେଇଯିବ, ମାନେ ଯାଇକି ପଇସା ଉଠାଇବା ପାଇଁ ସେ ପଇସା ଖର୍ଚ୍ଚ କରିବ। ଆପଣମାନେ ଜାଣୁଥିବେ ବର୍ତ୍ତମାନ ସିଷ୍ଟମ୍ ଏମିତି ହେଲାଣି। ଆଉ କ'ଣ କହିବି, କାହିଁକିନା ମୁଁ କେବେ ଏମିତି ଭିଡ଼ିଓ କରିବାକୁ ଚାହୁଁନଥିଲି, କାହିଁକିନା ଏଇଟା ବର୍ତ୍ତମାନ ଆମ ଗାଁରେ ମୁଁ ଏଇଟା ମାନେ ଲିଭଉଛି, କାହିଁକିନା ମୁଁ ଦେଖୁଛି, ସିଷ୍ଟମ୍ଟା ଦେଖୁଛି ଏଇଭଳିଆ ପ୍ରୋବ୍ଲେମ୍ଟା ହେଉଛି ବୋଲି। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିବେ, ସମସ୍ତେ ଡିସାଇଡ଼୍ କରିବେ। ଯଦି ଏଇ ସିଷ୍ଟମ୍ଟା ଠିକ୍ ହେଇଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭୁଲ ହେଇଥିବ ଆପଣ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।